ବିଜେଡି ରାଜନୀତିରେ ବିସ୍ଫୋରଣ, ବିଜେଡିରେ ଅନ୍ତଃକନ୍ଦଳ ଚରମ ସୀମାରେ। ବିଧାୟକ ଓ ମନ୍ତ୍ରୀଙ୍କୁ ନିଜ ଦଳର ଲୋକେ ମାଗିଲେଣି ଜବାବ। କେଉଁଠି ହାତାହାତି ଆଉ କେଉଁଠି ଠେଲାପେଲା। ସଭାମଞ୍ଚରୁ ଭାଣ୍ଡିଆ ହୋଇ ଫେରୁଛନ୍ତି ପାୱାର ଫୁଲ ନେତା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଆଉ ଏଠି ପାୱାରଫୁଲ ବିଧାୟକ ଭାଗିରଥି ସେଠୀଙ୍କୁ ଜବାବ ମାଗୁଛନ୍ତି ଖୋଦ ନିଜ ଦଳର ଲୋକ। ଏପରିକି ପାଞ୍ଚ ବର୍ଷରେ ଆନନ୍ଦପୁର ପାଇଁ କ'ଣ କରିଛନ୍ତି ବିଧାୟକ, ଏହାର ହିସାବ ମାଗିଛନ୍ତି। ଆଉ ହଟହଟା ହୋଇଛନ୍ତି ବିଧାୟକ ଭାଗିରଥି ସେଠୀ। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏଠି ପାୱାରଫୁଲ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ବ୍ୟାନରରେ ଗୋବର ଲଗାଉଛନ୍ତି ଖୋଦ ଶାସକ ବିଜେଡି ଦଳର କର୍ମୀ। ଆଉ ଏ ଦୃଶ୍ୟ ହେଉଛି ପୁରୀ କାକଟପୁର ଅଞ୍ଚଳର। ଏଠି ପୂର୍ବତନ ବିଧାୟକ ସୁର ସେଠୀ ଓ ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମର୍ଥକଙ୍କ ମଧ୍ୟରେ ତୁ ତୁ ମେମେ। ଆଉ ଆଜି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ତୁଷାରକାନ୍ତିଙ୍କୁ ଜୋରଦାର ବିରୋଧ। ମନ୍ତ୍ରୀଙ୍କ ସଭାରେ ପଡ଼ିଲା ଜୟ ଶ୍ରୀରାମ ନାରା। ଆଉ ଭାଣ୍ଡିଆ ହେଲେ ଖୋଦ ମନ୍ତ୍ରୀ ତୁଷାରକାନ୍ତି। କେବଳ ସେତିକି ନୁହେଁ, ବାଲେଶ୍ୱର ସଂସଦୀୟ କ୍ଷେତ୍ର ଭୋଗରାଇ, ଜଳେଶ୍ୱର ସଦର ଓ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ହେଉଛନ୍ତି ହଟହଟା। ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ମଞ୍ଚ ଉପରେ ବିରୋଧ କରୁଛନ୍ତି ସାଧାରଣ ଜନତା। ମଞ୍ଚ ଛାଡ଼ି ପଳାଇ ଯାଉଛନ୍ତି ବିଧାୟକ। ଜଳେଶ୍ୱର ବିଧାୟକ ତଥା ଅବକାରୀ ମନ୍ତ୍ରୀଙ୍କ ମଧ୍ୟ ସମାନ ଅବସ୍ଥା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ଅପଦସ୍ଥ ହୋଇ ଫେରି ଚାଲିଯାଇଛନ୍ତି। ବାଲେଶ୍ୱର ସଦର ଓ ରେମୁଣାରେ ମଧ୍ୟ ସମାନ ଅବସ୍ଥା। କେବଳ ବାଲେଶ୍ୱର ନୁହେଁ, ନୟାଗଡ଼ର ଦଶପଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକଙ୍କ ବିରୋଧରେ ଦିନକୁ ଦିନ ଦଳୀୟ କର୍ମୀଙ୍କ ଅସନ୍ତୋଷ ତୀବ୍ର ରୂପ ଧାରଣ କରୁଥିବା ବେଳେ ବିଧାୟକ ହଟାଅ, ଦଶପଲ୍ଲା ବିଜେଡି ବଞ୍ଚାଅ ନାରା ଦେଇ ହଜାର ହଜାର ବିଜେଡି କର୍ମୀ ବିଧାୟକ ରମେଶ ବେହେରାଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ବିରୋଧୀ ଦଳ ଯଥେ ସେତେ ଇଏ ହେଇନାହିଁ, କିନ୍ତୁ ଲୋକ ଜାଗି ଯାଇଛନ୍ତି। ଆଉ ଏଥର ଯେତେବେଳେ ଲୋକ ବିରୋଧ କଲେଣି, ମର୍ଣ୍ଣିଂ ସୋଜ୍ ଦି ଡେଜ୍, ଗଣତନ୍ତ୍ର ଯଦି ଲୋକ ବିରୋଧ କରିବେ ତାର ଘଟଣାଟା ପ୍ରତିଫଳନଟା ସ୍ୱତଃ ଜଣାପଡ଼ିଯାଉଛି ଯେ ଏଥର ନବୀନ ପଟ୍ଟନାୟକ ଏଣ୍ଡ କୋ, ପାଣ୍ଡିଆନ ଏଣ୍ଡ କୋ ଯିବେ ସମୁଦ୍ର ଗର୍ଭକୁ, ଚାନ୍ଦିପୁର ସମୁଦ୍ର ଗର୍ଭକୁ ଯିବା ନିଶ୍ଚିତ। ବର୍ତ୍ତମାନ ସୁଦ୍ଧା କିଛି ଆଖିଦୃଶିଆ ହେଇପାରୁନାହିଁ। ସରକାର ଯେତେଦିନ ଯାଏ ଏଠି ଅନନ୍ତ ବାବୁ ଅଛନ୍ତି, ଯାହା କିଛି ଆଗରୁ କରିଥିଲେ, କିନ୍ତୁ ଏଇ ପାଞ୍ଚ ବର୍ଷ ଯେଉଁ ଟର୍ମଟା ରହିଲା ଏଥିରେ କାହିଁ କିଛି କାମ ସେ କରିପାରୁନାହାନ୍ତି। ଦେଖନ୍ତୁ ତାଙ୍କୁ ବର୍ତ୍ତମାନ ନିଜ ଦଳରେ ବର୍ତ୍ତମାନ ବିରୋଧ ଆରମ୍ଭ ହେଲାନି। ଆଜି ନୂଆଗାଁ ବ୍ଲକରେ ଆପଣମାନେ ଦେଖିପାରୁଥିବେ ଯେଉଁ ବିଶାଳ ପଦଯାତ୍ରା ବିଧାୟକଙ୍କ ବିରୁଦ୍ଧରେ, ତାହା ଆଜି ପ୍ରମାଣିତ କରିଛି କିଭଳି ଭାବରେ ବିଧାୟକଙ୍କ ପ୍ରତି, ଦଶପଲ୍ଲା ନେତୃତ୍ୱ ପ୍ରତି ଜନ ଆକ୍ରୋଶ କେତେ ମାତ୍ରାରେ ବଢ଼ି ଚାଲିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ବିଜେଡିରେ ବିଦ୍ରୋହ। ଆଉ ଆଗକୁ ନିର୍ବାଚନ ଥିବାବେଳେ ଏହା ଆଗକୁ କେଉଁ ରୂପ ନେଉଛି, ଏହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ସତ୍ୟଜିତ ସାହୁ, ବଡ଼ମ୍ବାରୁ ଶିବରାମ ପଣ୍ଡା, କାକଟପୁରରୁ ଆଦିତ୍ୟ ରାଉତ, ନୟାଗଡ଼ରୁ ଶିବରାମ ମହାପାତ୍ର ଓ ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।